ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଷ୍ଟୋରି ଅଫ୍ ମିଷ୍ଟ୍ରିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ କାହାଣୀ ନେଇ ଆସିଛି। ଚାଲନ୍ତୁ, ଆଉ ଡେରି ନକରି କାହାଣୀଟି ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନଙ୍କୁ କାହାଣୀଟି ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, କାହାଣୀଟି ଆରମ୍ଭ କରିବା। ବହୁତ ଦିନ ତଳର କଥା। ଦକ୍ଷିଣ ଭାରତର ଗୋଟିଏ ଗାଁରେ ଜଣେ ଯୁବକ ରହୁଥିଲେ। ସେ ଯେମିତି ହସଖୁସି ସ୍ୱଭାବର, ସେମିତି ଭୋଳା ମଧ୍ୟ ଥିଲେ। ତେଣୁ ଗାଁ ଲୋକେ ତାକୁ ଭଲ ପାଉଥିଲେ। ଥରେ ଗୋଟେ ତାନ୍ତ୍ରିକ ସେଇ ଗାଁକୁ ଆସିଲା। ସେ ସେଇ ଗାଁରେ ଥିବା ଭଙ୍ଗା କାଳୀ ମନ୍ଦିରରେ ରହି ତନ୍ତ୍ର ସାଧନା କରୁଥିଲା। ଏ ଖବର ଶୁଣି ସେ ଯୁବକଟି ତା ପାଖକୁ ଧାଇଁଲା, କାରଣ ସାଧୁସନ୍ଥଙ୍କର ସେବା କରିବାକୁ ତାକୁ ଭାରି ଭଲ ଲାଗେ। ଯୁବକଟି ସେଇ ତାନ୍ତ୍ରିକକୁ ପ୍ରଣାମ କରି ସେଠାରେ ବସି ରହିଲା। ତାନ୍ତ୍ରିକଟି ଧ୍ୟାନରୁ ଉଠି କହିଲା, "ତୁମ ମଥାର ରେଖାରୁ ଜଣାପଡ଼ୁଛି, ତୁମ ଭବିଷ୍ୟତ ଖୁବ୍ ଉଜ୍ଜଳ। ମହାକାଳୀଙ୍କୁ ପ୍ରାର୍ଥନା କର, ତୁମର ମଙ୍ଗଳ ହେବ।" ଏହା କହି ସେ ମନ୍ତ୍ରଟି ଶିଖାଇଦେଲା। ସେହିଦିନ ଯୋଗକୁ ଅମାବାସ୍ୟା ତିଥି ପଡ଼ିଥିଲା। ମହାକାଳୀଙ୍କର ବିଶାଳ ମୂର୍ତ୍ତି ଆଗରେ ବସିପଡ଼ି ଯୁବକଟି ସେଇ ମନ୍ତ୍ରକୁ ଜପିବାରେ ଲାଗିଲା। ଶେଷରେ ତାର ଭକ୍ତିରେ ସନ୍ତୁଷ୍ଟ ହୋଇ ମହାକାଳୀ ତାକୁ ଦେଖାଦେଲେ। ମହାକାଳୀଙ୍କ ଦର୍ଶନ କରି ଯୁବକଟି ଡରି ନ ଯାଇ ଆହୁରି ପ୍ରାର୍ଥନା କରିବାରେ ଲାଗିଲା। ମହାକାଳୀ ଦୁଇ ହାତରେ ଦୁଇଟି ପାତ୍ର ଧରିଥିଲେ। ଗୋଟିଏ ଧନ ଦୌଲତ ଭରା ଦହିର ପାତ୍ର, ଆଉ ଅନ୍ୟଟି ବିଦ୍ୟା ଗୁଣରେ ଭରା ମଧୁର ଦୁଧର ପାତ୍ର। ପାତ୍ର ଦୁଇଟିକୁ ଦେଖାଇ ସେ କହିଲେ, "ବତ୍ସ, ତୁମ ଭକ୍ତିରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ। ତୁମେ ଏଇ ପାତ୍ରଟିରୁ ଗୋଟିକୁ ବାଛି ନିଅ, ନିଜ ଜୀବନକୁ ମଧୁର କର।" ଯୁବକଟି ସେଇ ଦହି ପାତ୍ରକୁ ଦେଖି ଆଶ୍ଚର୍ଯ୍ୟ ହୋଇ କହିଲା, "ମା, ଏଇ ପାତ୍ରରେ ଧନ ସମ୍ପତ୍ତି ରୂପରେ ଦହି କାହିଁକି ରହିଛି?" ମହାକାଳୀ ଟିକିଏ ହସି ଦେଇ କହିଲେ, "ଧନ ସମ୍ପତ୍ତି ମଧୁର ହେଲେ ମଧ୍ୟ ତାହା ସହଜରେ ମିଳେ ନାହିଁ।" ଯୁବକଟି ସଙ୍ଗେ ସଙ୍ଗେ କହିଲା, "ମା, ସେଥିରୁ ଟିକେ ଦହି ଚାଖିପାରିବି କି? କାରଣ ବିଦ୍ୟା ଗୁଣ ରୂପୀ ଦୁଧ ତାଠାରୁ କେତେ ମଧୁର, ସେ କଥା ମୁଁ ଜାଣିବି କିପରି?" ମହାକାଳୀ ଆଉ ବା କ'ଣ କହିବେ? ସେ ସାଙ୍ଗେ ସାଙ୍ଗେ ଦହି ପାତ୍ରରୁ କିଛି ଦହି ଆଣି ଯୁବକର ହାତରେ ଦେଲେ। ଯୁବକଟି ଚଟାପଟ ସେତକ ଦହି ଚାଟିଦେଲା। ତାପରେ ଦୁଧ ପାତ୍ରରୁ ଟିକେ ଚାଖି କହିଲା, "ମା, ମୋର ଏଇ ଦୁଧ ପାତ୍ରଟା ଦରକାର।" ମହାକାଳୀ ଯୁବକଟିର ଏଇ ଭୋଳା ସ୍ୱଭାବ ଦେଖି ମନେ ମନେ ଭାରି ଖୁସି ହେଲେ। ଯୁବକଟି ଦୁଇଟି ପାତ୍ରରୁ କିଛି କିଛି ଖାଇ ବିଦ୍ୟା, ଗୁଣ ଓ ଧନ ସମ୍ପତ୍ତି ପାଇବାର ବର ଲାଭ କଲା। ସେହି ଦିନର ସେହି ବୁଦ୍ଧିଆ ଯୁବକଟି ପରେ ତେନାଲି ରାମା ନାମରେ ପରିଚିତ ହେଲେ। ବିଜୟନଗରର ରାଜା କୃଷ୍ଣଦେବରାୟଙ୍କ ରାଜ ଦରବାରରେ ରହି ନିଜର ବିଦ୍ୟା ବୁଦ୍ଧି ଯୋଗୁଁ ଚାରିଆଡ଼େ ପ୍ରସିଦ୍ଧ ହୋଇପାରିଥିଲେ।